ବିଭିନ୍ନ ସ୍ଥାନରେ କାଳ ବୈଶାଖୀର ତାଣ୍ଡବ। ହଜାର ହଜାର ହେକ୍ଟର ଧାନ ପନିପରିବା ଚାଷ ନଷ୍ଟ ହୋଇଯାଇଥିବା ବେଳେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ବୌଦ୍ଧ ଏବଂ ମାଲକାନଗିରି ଜିଲ୍ଲାରେ ଘଟିଛି ଭୟଙ୍କର କ୍ଷତି। କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବା ଲାଗି ହୋଇଛି ଦାବି। ବୌଦ୍ଧ ଜିଲ୍ଲାରେ କାଳ ବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଓ କୁଆପଥର ମାଡ଼ରେ ଶହ ଶହ ଏକର ଜମିରେ ଉଜୁଡ଼ି ଯାଇଛି ପାଚିଲା ଡାଳୁଅ ଧାନ ଫସଲ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବୌଦ୍ଧ ବ୍ଲକର ଜମଟାଙ୍ଗି। ଅଧିକାଂଶ ସ୍ଥାନରେ ଅମଳ ହେବାକୁ ଥିବା ଧାନ କ୍ଷେତରେ ଝଡ଼ି ପଡ଼ିଛି। ଦିନ କେଇଟା ପରେ ଧାନ କାଟିଥାନ୍ତେ ଚାଷୀ କୂଳ। ଅଦିନିଆ ଝଡ଼ ବର୍ଷା ସବୁ ନଷ୍ଟ କରିଦେଇଛି। କରକା ମାଡ଼ରେ ପରିବା ଚାଷ ବି ହୋଇଛି ବ୍ୟାପକ କ୍ଷତିଗ୍ରସ୍ତ। ହାତ ଉଧାରି ଓ ଋଣ କରି ଫସଲ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। କୃଷି ଅଧିକାରୀ କହିଛନ୍ତି କ୍ଷତି ଆକଳନ କରି ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ସବୁ ଧାନ ଗଛ ନଷ୍ଟ ହୋଇଗଲା ଆଉ ସବୁ ତଳୁଆ ହୋଇଯାଇଛି, ଆଉ ଯାହାର ଫଳରେ ଆମେ ଚାଷୀମାନେ ସମସ୍ତେ ହତାଶ ହୋଇଯାଇଛୁ ଆଜ୍ଞା। କାରଣ ପାଇମୁ ଏଇ ବର୍ଷା ନେଇକରି ଆମେ ସରକାରଙ୍କୁ ମାନେ ଦାବି କରୁଛୁ, ସେମାନେ କିଛିଟା ସାହାଯ୍ୟ ଆମକୁ ଦେଲେ ଆଜ୍ଞା ଭଲ ହେବ। ଆଜ୍ଞା, ଶହେ ଏକର ଜମି ଚାଷ କରିଥିଲୁ ତିନିଟା ପଏଣ୍ଟରେ, ସବୁ ଯାକ ତ ନଷ୍ଟ ହୋଇଯାଇଛି। ସାହାଯ୍ୟ ସେଟା ସରକାରଙ୍କର କାଣ ମନବୃତ୍ତି ଦେଇକରି ଆମକୁ କେମିତି ଇଏ କରିବେ ସେଟା ତ କୁହାହଉଛି ଆଜ୍ଞା। ନିହାତି ଭାବରେ ଆଦାୟ ଉପରେ ଏହାର ହେମ୍ପର ଆସିବ, ନିହାତି ଭାବରେ କ୍ଷତି ହେବ, 50%ରୁ ଅଧିକ ନଷ୍ଟ ହେବ। ସରକାରକୁ ଜଣାଇଛୁ, କୃଷି ବିଭାଗକୁ ଜଣାଇଛୁ, ତାପରେ ରେଭେନ୍ୟୁ ବିଭାଗକୁ ଜଣାଇଛୁ, ଆଉ ସରକାର ଯାହା ବିଚାର କରିକି ଚାଷୀମାନଙ୍କୁ ସହାୟତା ଦେବେ। ମାଲକାନଗିରିରେ ଭୟଙ୍କର କାଳ ବୈଶାଖୀ। ଖୈରପୁଟ ଓ ମାଥିଲି ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ତିନି ଘଣ୍ଟାର ଝଡ଼ ବର୍ଷାରେ ନଷ୍ଟ ହୋଇଯାଇଛି 80ରୁ ଅଧିକ ଘର। ବ୍ୟାପକ ଫସଲ ନଷ୍ଟ ସହ ଉଜୁଡ଼ି ଯାଇଛି ଗଚ୍ଛିତ ଖାଦ୍ୟଶସ୍ୟ। ଖୈରପୁଟ ବ୍ଲକ ପାଣ୍ଡରାଗୁଡ଼ା ଗାଁରେ କାନ୍ଥ ଭୁଷୁଡ଼ିବାରୁ ଜଣେ କୁନି ଝିଅ ଓ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭର୍ତ୍ତି କରାଯାଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ହରିଜନ ସାହି ବସ୍ତିରେ ବହୁତ କ୍ଷୟକ୍ଷତି ହୋଇଛି। ପ୍ରତ୍ୟେକ ଗରିବ ଘରର ଛାତ ଉଡ଼ିକିନା ଛିନ୍ନଛତ୍ର ହେବା ସଙ୍ଗେ ସଙ୍ଗେ ଗଛ ଗୁଡ଼ିକ ଘର ଉପରେ ପଡ଼ି ସବୁ ନଷ୍ଟ ହୋଇଯାଇଛି। ଖାଦ୍ୟପେୟ ଗୁଡ଼ାକ ନଷ୍ଟ ହୋଇଯାଇଛି, ଯାହାଫଳରେ କି ପିଲାଟୁକି ଏବେ ବର୍ତ୍ତମାନ ଯାଏ ଭୋକ ଶସ୍ୟରେ ଅଛନ୍ତି। ଯେତିକି ଜଣର କ୍ଷତି ହୋଇଛି ସେତିକି ଜଣର ଆମେ ମଧ୍ୟ ଲିଖିତ ଭାବରେ ଆମେ ବିଡ଼ାକୁ ବି ମୋ ଜିଲ୍ଲା ପରିଷଦ ତରଫରୁ ଜଣାଇବି ଏବଂ ମୋର କଲେକ୍ଟର ମାଧ୍ୟମକୁ ବି ଜଣାଇବି। ତୁରନ୍ତ ଯଦି ଆମକୁ ସହଯୋଗ କରିବେ ଆମେ ସମସ୍ତେ ମିଳିମିଶି ଏଟା ଆଶିଷ ମାନେ କରୁଛୁ। ତାପରେ ଆମେ ରିପୋର୍ଟ କରିବୁ, ତହସିଲଦାରଙ୍କୁ ରିପୋର୍ଟ ସବମିଟ୍ କରିବୁ। ଇମିଡିଏଟଲି ସେମାନଙ୍କୁ ଦେବା ପାଇଁ ଆମ ପାଖରେ ରିଲିଫ ପଲିଥିନ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ କହିଛି ଆଜି ଭିତରେ ସେମାନଙ୍କୁ ଆମେ ସବୁ ବାଣ୍ଟିବୁ। ହଠାତ୍ ମାଡ଼ି ଆସୁଛି ଝଡ଼ ବର୍ଷା। ଦିନରେ ଭଲ ପାଗ କିନ୍ତୁ ଅପରାହ୍ନରେ କାଳ ବୈଶାଖୀ। ଫସଲ ସୁରକ୍ଷା ପାଇଁ ଚାଷୀଙ୍କୁ ଦିଶୁନି ବୁଦ୍ଧି ବାଟ। କିଛିଦିନ ତଳେ ବରଗଡ଼ ସୁବର୍ଣ୍ଣପୁର ଜିଲ୍ଲାରେ କାଳ ବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଧାନ ଓ ପନିପରିବା ଚାଷ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।